ଭାରତର ସମୁଦ୍ର ସୀମା ସୁରକ୍ଷା ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହା ଭାରତର ନିଜସ୍ୱ ଶୈଳୀରେ ନିର୍ମିତ ହୋଇଥିବା ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା 45,000 ଟନ୍ ଓଜନ ଏବଂ ଛୋଟ ଏକ ସହର ଭଳି। यदि लक्ष्य दुरंत है, यात्राएं दिगंत है, समंदर और चुनौतियां अनंत है, तो भारत का उत्तर है विक्रांत। ନିର୍ମାଣର କାହାଣୀ। ଆଇଏନ୍ଏସ୍ ବିକ୍ରାନ୍ତକୁ 2009ରେ କୋଚି ସିପୟାର୍ଡରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଫର୍ମାଲି ଭାବେ କମିଶନ କରିଥିଲେ। ପାୱାର ଏବଂ କାପାସିଟି। ଏହି ସିପ୍ରେ 30 ପ୍ଲସ୍ ଫାଇଟର ଜେଟ୍ ଆଉ ହେଲିକପ୍ଟର ବେସ୍ କରିପାରେ। ଏହାର ହାରାହାରି ବେଗ ଘଣ୍ଟା ପ୍ରତି 52 କିଲୋମିଟର ହୋଇଥାଏ ଏବଂ ଏଥିରେ 1600 କ୍ରୁ ମେମ୍ବର ରହିବାକୁ ସୁବିଧା ରହିଛି।